ବିଛ ଶ୍ରମିକଙ୍କୁ ସରକାରୀ ଟଙ୍କା ମନରେଗା ନାଁରେ ରାଜ୍ୟ ସରକାରଙ୍କ ମନମାନି କାମ ନ କରିବାକୁ ଯାଇ ଖାତାକୁ ଆସୁଛି ଟଙ୍କା ପ୍ରକୃତ ଶ୍ରମିକ କାମ ଖୋଜୁଛି କିନ୍ତୁ ଜବ୍ କାର୍ଡ ନଥାଇ ଏଠି ମିଳୁଛି ଟଙ୍କା ଏପରିକି ସେମାନଙ୍କୁ ଶ୍ରମିକ ଦର୍ଶାଯାଉଛି ଦେଖନ୍ତୁ ଏ ଦସ୍ତାବିଜ ଶହ ଶହ ଅଣଶ୍ରମିକଙ୍କ ଆକାଉଣ୍ଟକୁ କିଭଳି ଯାଉଛି ଟଙ୍କା ଅଭିଯୋଗ ଆସୁଛି ଜଗନ୍ନାଥ ପ୍ରସାଦ ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଡ୍ରାଇଭର ଭାବେ କାମ କରୁଛନ୍ତି ବସନ୍ତ ସାହୁ କିନ୍ତୁ ତାଙ୍କୁ ଶ୍ରମିକ ଦର୍ଶାଇ ସେମାନଙ୍କୁ ମିଳିଛି ଜବ୍ କାର୍ଡ ଷାଠିଏରୁ ଅଧିକ ବର୍ଷୀୟ ଚରଣ ବେହେରାଙ୍କ ଖାତାକୁ ଆସିଛି ହଜାର ହଜାର ଟଙ୍କା ରାସ୍ତା ଆଜ୍ଞା ହେଇଥିଲା ରାସ୍ତା ଆଉ କରୁନାହାନ୍ତି ବିଲ୍ କରିଦେଇକି କ'ଣ ଆରମ୍ଭ ଟିକେ କରିକି ମୋତେ ରାସ୍ତା ଦେଉନାହାନ୍ତି ଆମେ ପର ପଠା ଜମିରେ ଯିବା ଆସିବା କରି ଗଦେଜିରେ ଯିବା ଆସିବା କରି ଆମେ ଚଳପ୍ରଚଳ ହେଉଛୁ ଆଉ ଏବେ ତଳ ଦିନେ ଆଜ୍ଞା ବହୁତ ଝାମଲା ଚାଲିଲା ଚାଲିଲା ପରେ କହିଲେ ତୁମକୁ ଏଇ ପନ୍ଦର କୋଡ଼ିଏ ଦିନ ଭିତରେ ଗୋଟେ ଏନର୍ଜି ରୋଗ ତ ଦେବୁ କେହି ଦେଉନାହାନ୍ତି ଆଜ୍ଞା ଏ ପ୍ରକାର ଜବ୍ କାର୍ଡ଼ ଦେଇଥିଲେ କିନ୍ତୁ ଆମକୁ ଯାକି ଡାକୁନାହାନ୍ତି ଆଉ କାମ ଯୋଜନା ଆମକୁ କିଛି ମିଳୁନି ସରକାର ସବୁ କାମ ଦେଖାଉଛନ୍ତି କିନ୍ତୁ ଆମକୁ କାର୍ଡ଼ ଥାଇକି ଆମକୁ କିଏ କାମକୁ ଡାକୁନାହାନ୍ତି ଏବେ ଦେଖନ୍ତୁ ଜଗନ୍ନାଥ ପ୍ରସାଦର ଦୃଶ୍ୟ ଯେଉଁଠି ପିଡବ୍ଲ୍ୟୁ ରାସ୍ତାରୁ ଜଳେଶ୍ୱର ଶିବ ମନ୍ଦିର ରାସ୍ତାର ଗାର୍ଡ ୱାଲ୍ ନିର୍ମାଣ ପାଇଁ ଟଙ୍କା ଉଠିଛି ୱାଲ୍ ନିର୍ମାଣ ପାଇଁ ଉଠିଛି 3,48,370 ଟଙ୍କା କିନ୍ତୁ ଗାର୍ଡ ୱାଲ୍ ନିର୍ମାଣ ନ ହୋଇ ଟଙ୍କା ଚଳୁ ହୋଇଛି ସେହିପରି କଲ୍ୟାଣ ମଣ୍ଡପଠାରୁ ହରିଜନ ସାହିକୁ ରାସ୍ତାର ନିର୍ମାଣ ପାଇଁ ଉଠାଯାଇଛି 1,96,270 ଟଙ୍କା କିନ୍ତୁ ରାସ୍ତାରେ ମୁଠାଏ ମାଟି ବି ପଡ଼ିନି ଦେଖନ୍ତୁ ଆମେ ମୁଁ ଏଥିପୂର୍ବରୁ ଅନଶନ ପୂର୍ବରୁ ବିଭିନ୍ନ ଅଞ୍ଚଳରେ ସବୁ ବୁଲିକି ଦେଖିଲୁ ଯେ ଗୋଟେ ଗୋଟେ ପଞ୍ଚାୟତରେ ଯେଉଁ କୋଟି କୋଟି ଟଙ୍କା ଆସୁଛି MGNRG ମାଧ୍ୟମରେ ଗରିବ ଶ୍ରମିକମାନେ ସେଇଟା ପାଇବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକୁ ଦେଉଛନ୍ତି ଗରିବ ଶ୍ରମିକ ଶ୍ରେଣୀମାନେ ବଞ୍ଚିବେ କାମ କରିବେ ସବୁ ଜାଗାରେ ସେମାନେ ପାଇବେ କିନ୍ତୁ ସେ ଅର୍ଥକୁ ସେମାନେ ମେସିନ୍ ଲଗାଇକିରି ଆଉ ଫଲ୍ସ କରିକିରି ସବୁ ଅର୍ଥ ଲୋକାଲ ଟାଉଟର୍ମାନେ ପ୍ଲସ୍ ତାଙ୍କ ସହ ବ୍ଲକର ଇଞ୍ଜିନିୟର୍ସମାନେ ଏମାନେ ହର୍ଲୁଟ୍ କରୁଛନ୍ତି ତେଣୁ ସେମାନଙ୍କ ବିରୋଧରେ ଆଉ ଏଇ କାର୍ଯ୍ୟ ଯେଉଁ ପ୍ରକାର ଏ ପ୍ରକାର ଦୁର୍ନୀତି ନ ହେବ ତାର ବିରୋଧରେ ଆମେ ପକେଇଲୁ ଲେଖା ଦେଲୁ କଲେକ୍ଟରଙ୍କୁ ଆଉ PD ବି ତା ଲେଖା ଦେଲୁ ତା ସହିତ ସବ୍ କଲେକ୍ଟରଙ୍କୁ ଦେଲୁ BDOଙ୍କୁ ଦେଲୁ ଭିଜିଲାନ୍ସ SPଙ୍କୁ ଦେଲୁ କିନ୍ତୁ କାର୍ଯ୍ୟ କିଛି ନ ହେବାରୁ ମୁଁ ବାଧ୍ୟ ହୋଇକି ତଦନ୍ତ ବସିଲି ଅନଶନ ଧାରଣାରେ ଧାରଣା ପରେ BDO ଆଉ ପୋଲିସର ମାଧ୍ୟମରେ ସେମାନେ କହିଲେ ଆପଣ ଧାରଣାରୁ ଉଠନ୍ତୁ ଆମେ ଏହାର ନିଶ୍ଚିତ ତଦନ୍ତ କରୁ କିନ୍ତୁ ଦେଖାଯାଆନ୍ତୁ ଏବେ 15-20 ଦିନ ହେଲାଣି ସେମାନେ କୌଣସି ପ୍ରକାର କିଛି ସୁଫଳ ହେଇନି ଆମ ବ୍ଲକର 25 ପଞ୍ଚାୟତ ରୁଢ଼ାପଦଠାରୁ ଆରମ୍ଭ କରି କୁମ୍ପାପଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କୌଣସି କାମ ନକରି ସେମାନେ ମେସିନ୍ ଦ୍ୱାରା ହିଁ ସବୁ କାମ କରୁଛନ୍ତି କୌଣସି ଜାଗାରେ ଲେବର ଗୋଟିଏ ବି ଲଗାଉନାହାନ୍ତି ସବୁ ଫଲ୍ସ ବିଲ୍ କରିକି ପଇସା ଉଠାଇକି ଏମାନେ ହଲ୍ଲୁଟ୍ କରି ଖାଇବା ଉଦ୍ଦେଶ୍ୟରେ ଏସବୁ କାମ କରୁଛନ୍ତି ଏଥିପାଇଁ ବୋଲି ମୁଁ ଯେତେବେଳେ ପ୍ରଥମେ ଜାଣିଲି ଯେ ମୋ ପଞ୍ଚାୟତରେ ମଧ୍ୟ ତାଙ୍କେ ମେସିନ୍ ଲଗାଇ କାମ କରୁଛନ୍ତି କି କେତେ ଜାଗାରେ କିଛି କାମ ନକରି ପଇସା ନେଉଛନ୍ତି ମୁଁ ଜାଣିଲା ପରେ BDO କଲେକ୍ଟର ସବ୍ କଲେକ୍ଟର ସମସ୍ତଙ୍କୁ ଲିଖିତ ଅଭିଯୋଗ କଲି ଯେ ଏଠାରେ କିଛି କାମ କରୁନାହାନ୍ତି ସବୁ ପଇସା ଉଠାଇ ଖାଇଦେଇଛନ୍ତି ତାପରେ ସେମାନେ ପ୍ରେସର କରିବା ଯୋଗୁଁ ଏଠାକାର ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ ରାତି ଅଧିଆ ଟ୍ରାକ୍ଟର ମେସିନ୍ ଲଗାଇ ଜୋର ଜବରଦସ୍ତ ସେ ରାସ୍ତାଗୁଡ଼ିକୁ ମୁରୁ ମେଣ୍ଟଲ ପକାଇ ଫଲ୍ସ ବିଲ୍ କରି ସବୁ ପଇସା ନେଇଯାଇଛନ୍ତି ଆଉ ସେମାନେ ସରକାରକୁ ପଇସା ଦେଉଥିବେ କ'ଣ କରୁଥିବେ ତେଣୁକରି ସେମାନେ ସବୁ ଫଲ୍ସ କରି ନେଉଛନ୍ତି ତାଙ୍କର କୌଣସି କେହି କ୍ଷୟକ୍ଷତି କିଛି କରିପାରୁନାହାନ୍ତି କୌଣସି ଅଫିସରକୁ ତା ଉଚ୍ଚ ପଦସ୍ଥ ଅଫିସରକୁ ଦରଖାସ୍ତ ଦେଲେ ଲିଖିତ ଅଭିଯୋଗ ଦେଲେ ମଧ୍ୟ ଆକ୍ସନ୍ କିଛି ହେଉନି ତେଣୁ ଆମେ ଭାବୁଛୁ ସରକାର ବାହୁଛା ଯେତେବେଳେ ସେମାନେ ଏଭଳି ହଲ୍ଲୁଟ୍ ଚଲାଇଛନ୍ତି ଦୁର୍ନୀତି ଅଭିଯୋଗ ସମ୍ପର୍କରେ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି ସେଭଳି ଭଞ୍ଜନଗର ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଛନ୍ତି ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍